ମୁଁ ଆଜି ଆପଣଙ୍କୁ ଗୌତମ ବୁଦ୍ଧଙ୍କ ଜୀବନୀ ସାମ୍ୟକରେ କହିବି। ଗୌତମ ବୁଦ୍ଧଙ୍କ ଜନ୍ମ 563 ବିସିରେ ହୋଇଥିଲା। ସେଦିନ ଥିଲା ବୈଶାଖ ପୂର୍ଣ୍ଣିମା। ଗୌତମ ବୁଦ୍ଧ ନେପାଳ ଦେଶର ଲୁମ୍ବିନୀ ସହରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ମାତାଙ୍କ ନାମ ମୋହମାୟା ଓ ପିତାଙ୍କ ନାମ ସୁଦୋଧନ ଥିଲା। ଗୌତମ ବୁଦ୍ଧଙ୍କ ଜନ୍ମର 7 ଦିନ ପରେ ତାଙ୍କ ମାଙ୍କର ଦେହାନ୍ତ ହୋଇଥିଲା। ସେ ତାଙ୍କ ମାଉସୀଙ୍କ ଦ୍ୱାରା ଲାଳନ ପାଳନ ହେଉଥିଲେ। ଗୌତମ ବୁଦ୍ଧଙ୍କ ପିଲାବେଳର ନାମ ସିଦ୍ଧାର୍ଥ ଥିଲା। ତାଙ୍କୁ ଯେତେବେଳେ 16 ବର୍ଷ ହୋଇଥିଲା ସେ ଏକ ଦିବ୍ୟ ସୁନ୍ଦରୀ ୟଶୋଧରାକୁ ବିବାହିତ କରିଥିଲେ। ତାଙ୍କର 13 ବର୍ଷର ବୈବାହିକ ଜୀବନ ବିତିଥିଲା। 13 ବର୍ଷର ବୈବାହିକ ଜୀବନ ଭିତରେ ଗୌତମ ବୁଦ୍ଧଙ୍କର ଏକମାତ୍ର ସନ୍ତାନ ଥିଲା, ଯାହାର ନାମ ରାହୁଲ। ସିଦ୍ଧାର୍ଥରୁ ଗୌତମ ବୁଦ୍ଧ କେମିତି ହେଲା, ଏହା ପରର ଭିଡ଼ିଓରେ ଆପଣଙ୍କୁ ଜଣାଇବି। ନମସ୍କାର।